ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ଵେତା, ମୁଁ ହାଇଦ୍ରାବାଦରେ ରୁହେ। ମୋର ଆଉ ଏକ ରିଫ୍ରେସିଂ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଥିଲା ସଟରଡେ ଆଉ ଆଜି ସଟରଡେରେ ମୁଁ କ'ଣ କ'ଣ ବନାଉଛି? ଫାର୍ଷ୍ଟ ଭାତ ବସାଇ ଦେଇଥିଲି, ଏପରେ ଡାଲି ବସାଇ ଦେଇଥିଲି ଆଉ କିଛି ଛେନା ଛିଣ୍ଡି ଯାଇଥିଲା, ତାପରେ ତାକୁ ରଖିଦେଇଥିଲି। ଏପଟେ ବିରି ଚାଉଳ ବତୁରାଇ ଦେଇଛି ରାତି ପାଇଁ ଆଉ ଏପଟେ ପନିର ଭୁଜିଆ ଟିକେ କରିଛି ମୋ ପୁଅ ପାଇଁ ଆଉ ଟିକେ କାକୁଡ଼ି କାଟି ଦେଇଥିଲି ସେ ଖାଇବ ବୋଲି। ଆଉ ଦେଖନ୍ତୁ, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଏଇଭଳି ସିମ୍ପଲ୍ ୱେରେ ପନିର ଭୁଜି ବନେଇକି ତାକୁ ଦିଅନ୍ତୁ। ସେମାନେ ବହୁତ ଭଲସେ ଖାଆନ୍ତି। ମୋ ପୁଅ ତ ଏଇଟା ବହୁତ ଭଲ ପାଏ। ଆଉ ଆଜି ଥିଲା ୱିକେଣ୍ଡ, ଯେହେତୁ ମୋ ହଜବେଣ୍ଡଙ୍କର ବି ଅଫ୍ ଥିଲା। ଏଇଟା ଦେଖନ୍ତୁ, ମୋ ପୁଅର ପ୍ଲେଟ୍ ବାଢ଼ି ଦେଇଛି। ରାତି ପାଇଁ କିଛି ମଟର ପକାଇ ଦେଇଥିଲି, ମଟର ତରକାରୀ କରିବି ଆଉ ପିଠା କରିବି। ଆଉ ଏପଟେ ଦେଖନ୍ତୁ, ଆମ ଖାଇବା ପାଇଁ, ଆମ ହଜବେଣ୍ଡ ୱାଇଫ୍ ପାଇଁକି ଟିକେ କଲରା ଚିପ୍ସ ଆଉ ଟିକେ ଛେନା ଭୁଜିଆ କରିଦେଇଥିଲି। ଆଉ ରାତି ପାଇଁ ଦେଖନ୍ତୁ, ଏଇଠି ମୁଁ ପ୍ରିପାରେସନ୍ରେ ଲାଗି ପଡ଼ିଲି ଆମର ମଟର ତରକାରୀ ପାଇଁ। ମୋତେ ଫଲୋ କରନ୍ତୁ ଆଉ ଦେଖନ୍ତୁ, ଏଇଭଳିଆ ବହୁତ ସିମ୍ପଲ୍ ୱେରେ ବନାନ୍ତୁ ମଟର ତରକାରୀ, ବହୁତ ଭଲ ଲାଗେ। ମୁଁ କିଛି ପିଆଜ ଭାଜିଦେଲା ପରେ ଏବେ ଗୋଟେ ଗିନାରେ ପାଣି ନେଇ ସେଥିରେ କିଛି ମିଟ୍ ମସଲା, ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ ଆଉ ଟିକେ ୱାନ୍ ପିଞ୍ଚ ଅଫ୍ ହଳଦୀ, because ହଳଦୀ ପଡ଼ିକି ସିଝିଥିଲା, ଆଉ ଟିକେ କସ୍ତୁରୀ ମେଥି ଆଉ ତାପରେ ଟିକେ କାଶ୍ମୀରୀ ଚିଲ୍ଲି କଲର୍ ପାଇଁ ଆଉ ତାପରେ ଗୋଟେ ଗୁଣ୍ଡ ମସଲା ଦେଲି, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ବି ପ୍ରିଭିୟସ୍ ଭିଡ଼ିଓରେ କହିଛି। ସେଇଟା ଗୋଟେ ଡ୍ରାଏ ରୋଷ୍ଟ ହେଇଥିବା ଶୁଖା ମସଲା। ତାପରେ ଅଦା, ରସୁଣ ଆଉ ଧନିଆ, ଜିରା ୟାର ଗୋଟେ ପେଷ୍ଟ ବନେଇକି ମୁଁ ପିଆଜ ହେଇଗଲା ପରେ ଦେଇ ଦେଇଥିଲି। ଏବେ ମୁଁ ଶୁଖା ମସଲାର ଯେଉଁ ପାଣିରେ ଗୋଳେଇ ରଖିଥିଲି, ସେଇଟା ଦେଇଦେଲି। ତାକୁ ଦେଲେ ସେ ଶୁଖା ମସଲାଟା ପାଣିରେ ଟିକେ ଭଲସେ ଫୁଲି ଯାଇଥାଏ, ଯେଉଁଥିପାଇଁ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ଏଇଠି ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି। ଏବେ ମଟର ସିଝେଇକି ରଖିଥିଲି, ମଟରଟାକୁ ସେଥିରେ ଦେଇଦେବା। ଆଉ ଆଳୁ ମୁଁ ଆଉ ଚୋପା ଛଡ଼େଇ ନଥିଲି, ଆପଣ ଚାହିଁଲେ ଚୋପା ଛଡ଼େଇକି ଆଳୁ ପକାଇ ପାରିବେ। ତାପରେ ଦେଖନ୍ତୁ, ଏଇଠି ମୋର ତରକାରୀ ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇ ଦେଇଥିଲି। ଏଇଠି ମୁଁ ପିଠା ବନାଉଛି। ଆପଣ ଘରେ କେବେ କେମିତି ପିଠା ବନାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ ବାଢ଼ି ଦେଉଛି। ଏଇଟା ମୋ ପୁଅ ପାଇଁ ମୁଁ ବାଢ଼ୁଛି। ଦେଖନ୍ତୁ, ପିଠା ଆଉ ତରକାରୀ ହେଇଗଲା। ଆଜି ମୋ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି, ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବାକୁ ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ରିଫ୍ରେସିଂ ବ୍ଲଗ୍ରେ। ଟିଲ୍ ଦେନ୍, ବାଇ।